মাটি মমতার সীমাহীন সাগরে মা তুমি আমার প্রাণ, মমতার মন্দির মা তুমি আমার প্রাণ, মমতার মন্দির। ଆଜି GTM conference 2025 ଆମେ ଆଜି ବି ଆଟେଣ୍ଡ କରୁଛୁ। ବହୁତ ଜିନିଷ ଶିଖିବାକୁ ମିଳୁଛି। ତାପରେ ଫିଜିଓଥେରାପି ମାନେ ବହୁତ ଆଡ଼ଭାନ୍ସ ଜିନିଷ ହେଲ୍ପ କରୁଛି। ଆଉ ହେଲ୍ଦି ରହିବା ପଛରେ ଫିଜିଓଥେରାପିଷ୍ଟମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ସେଇ ଜିନିଷ କହିବାକୁ ବହୁତ ଜିନିଷ ଶିଖିବାକୁ ମିଳୁଛି। ମହାନ୍ତି ମୁଁ ବି ଏକାଥରେ ଜଣେ ମାନେ କ'ଣ କହିବି କଳାକାର। ଆଜ୍ଞା ନୃତ୍ୟ ଆଉ ଅଭିନୟ ଦୁଇଟା ଆଉ ସବୁଠୁ ବଡ଼ କଳାକାର ତ ଭଗବାନ ଆଜ୍ଞା ଇଏ ଜଗତ। ତ ମୋ ପରିଚୟ ମୁଁ ତାଙ୍କର ଗୋଟିଏ ଅଧମ ପୁତ୍ରଟେ। ଆଜ୍ଞା ଦାସାନୁ ଦାସ କହିଲେ ବି ଅତ୍ୟୁକ୍ତି ହେବେନି। ମୋ ପରିଚୟ ମୁଁ ସନ୍ଦୀପ ମହାନ୍ତି, ଘର କଟକ। ମୁଁ ଅଲ୍ଟିମେଟ୍ରେ ଜବ୍ କରେ। କିନ୍ତୁ ମୋର ଆଉ ଗୋଟେ ସବୁଠୁ ଭଲ ପରିଚୟ ହେଉଛି ମୁଁ ଗୋଟେ କଳାକାର। କଳାକାର କହିଲେ ପ୍ରଭୁ ଆପଣଙ୍କୁ ଗାନ୍ଧାରୀ କଳା ଦେଇଛନ୍ତି। ଗାନ୍ଧାର କଳା ମୋତେ ଦେଇଛନ୍ତି। ସେ ଈଶ୍ୱର ଦେଖିବାକୁ ଗଲେ ଯଦି ଆମେ ଶାସ୍ତ୍ରକୁ ଯିବା ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସମସ୍ତେ ଗୋଟେ କଳାକାର। ତା ଭିତରେ ବି ସବୁ କଳାକାରଙ୍କୁ ମାନେ ସେଇ ହସ ଲୁହ ଆଉ କ'ଣ କହନ୍ତି ଖୁସି ଭିତରେ ମଜେଇ ଦେବାର ଗାନ୍ଧାର କଳା ବି ପ୍ରଭୁ କେତେ ଜଣଙ୍କୁ ପ୍ରଦାନ କରିଥାନ୍ତି। ତା ଭିତରେ ମୁଁ ଗୋଟେ ଛୋଟିଆ କ'ଣ କହନ୍ତି କୀଟଟେ। ଆଉ ବାପା ଚାଲିଯାଇଛନ୍ତି। ମା ଆଉ ମା ତ ମମତା ପାଇଁ ମା ପରି ଯେମିତି ପାଣିର ସ୍ୱାଦଟା କହି ହୁଏନି, ଫୁଲର ବାସ୍ନାଟା ପ୍ରକାଶ କରି ହୁଏନି, ସେମିତି ମା କ'ଣ ସେଇଟା ବି କହି ହୁଏନି। ମା ସ୍ୱତନ୍ତ୍ର ରୂପରେ ଗୋଟେ ନିଜେ ହିଁ ନିଜର ପରିଚୟ। ଆଉ ଏ ସୃଷ୍ଟି ମାଆକୁ ଛାଡ଼ିଦେଲେ ଅସମ୍ଭବ। ମୂଲ ଅମୂଲ ମୂଲ ତ ନାହିଁ। ଆଉ ଯେମିତି ପାଣିର କୌଣସି ସ୍ୱାଦର ମୂଲ ନାହିଁ, ପୁଷ୍ପର ଗନ୍ଧକୁ କିଏ ପ୍ରକାଶ କରିପାରେନି, ଆଉ ସାଗର ଜଳରେ ଥିବା ଲୁଣକୁ ବି ଆମେ ଦେଖେଇ ପାରେନା, ସେଇଭଳି ଭାବରେ ମାଆର କଥା ବି କହି ହୁଏନା। ମାଆ କଥା କଳନା କରିବା ପାଇଁ ବା ରଚନା କରିବା ପାଇଁ ବା କହିବା ପାଇଁ ମଣିଷ ପାଖରେ ଶକ୍ତି କଥା କହୁଥିଲେ ସରିବନି ଗୋଟେ କଥା ସରିବ। ସରିବନି। ଗୋଟେ ପୁରୁଣା ପିକ୍ଚରର ଗୀତ ଯେଉଁଟାକି ସବୁବେଳେ ମୋତେ ଭାରି ଭଲ ଲାଗେ। ମାଟି ମମତାର ସୀମାହୀନ ସାଗରେ ମା ତୁମେ ଆମ ପାଇଁ, ମମତାର ମନ୍ଦିର ମା ତୁମେ ଆମ ପାଇଁ, ମମତାର ମନ୍ଦିର।